ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଖିଅ ଖୋଜି ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍। ମୃତ୍ୟୁକୁ ଆମେ କହିପାରିବା ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 44 ଦିନ ବିତିଗଲାଣି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଏଇଆ ଯେ କଥା ଯେଉଁଟା ପୋଲିସ ମାସେ ଭିତରେ କରିନଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ 10 ଦିନ ଭିତରେ ବହୁତ ଜଣଙ୍କୁ 10-15 ଜଣଙ୍କ ପାଖାପାଖି ଜେରା କରିଛି, ଆଉ ଜେରା କଲାପରେ କିଛିଟା ସୁରାଗ ଗୋଟେଇଛି ଯାହା ଆଗକୁ ତଦନ୍ତରେ ସହାୟକ ହେବ। ତଦନ୍ତ ପରିସରକୁ ଆସିଥିଲେ ଡିଏଫ୍ଓ, ଯେଉଁ କୁହାଯାଉଥିଲା ଯେ ଡିଏଫ୍ଓ ବିଦ୍ୟାଭାରତୀଙ୍କ ସମ୍ପର୍କକୁ ନେଇ ମାନିନଥିଲେ, କିନ୍ତୁ ଡିଏଫ୍ଙ୍କ ପାଖରୁ ବହୁତ କିଛି ସୁରାଗ ବାହାର କରିପାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୋଟେ ପ୍ରକାର କୌଣସି ନା କୌଣସି ପ୍ରକାର ଡାଉଟ୍ ଅଛି, ଡିଏଫ୍ଓ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ଡିଏଫ୍ଙ୍କ ଉପରେ ଆଉ କାହାର ବଡ଼ ହାତ ରହିଛି। ସେଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେ କହିପାରିବା ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍କୁ ବହୁ ଶୀଘ୍ର କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି କୁହାଯାଉଛି। ଆମେ କହିପାରିବା ବିଦ୍ୟାଭାରତୀଙ୍କ କଥା, ବିଦ୍ୟାଭାରତୀଙ୍କ ଗାଁକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍, ଆଉ ସେଠାରେ ତାଙ୍କୁ ଜେରା କରିବା, ସ୍ପେଶାଲ ଜେରା ଏଥର କରାଯିବ ଯାହା କୁହାଯାଉଛି। ସେହିଦିନ ରାତ୍ରି କଥା କହିବା ଯେଉଁଦିନ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଆଉ ଆସିଥିଲେ ସେ ହସ୍ପିଟାଲ, ଯାହା ସୌମ୍ୟଙ୍କ ଘର ତରଫରୁ ବଡ଼ ଅଭିଯୋଗ କରାଯାଇଛି। ଆମେ କହିପାରିବା ସୌମ୍ୟଙ୍କ ଜୀବକୁ କାଟିଥିଲା କିଏ, କାଟିବାର ପ୍ଲାନ୍ କରିଥିଲା କିଏ, କାହିଁକି କଟାଯାଇଥିଲା ସୌମ୍ୟଙ୍କର ଜୀବ। ଯଦି ସୌମ୍ୟଙ୍କର ଜୀବ କଟାଯାଇଥିଲା ତାହେଲେ ଜମାଲବନ୍ଦୀ ରେକର୍ଡ କେମିତି ହେଲା, ଜମାଲବନ୍ଦୀ ରେକର୍ଡ ହୋଇଛି ତ? ଜୀବ କାଟିଦେଲେ ସୌମ୍ୟ ଆଉ କିଛି କଥା ହୋଇପାରିବେ ନାହିଁ, କି ଜମାଲବନ୍ଦୀ ମଧ୍ୟ ଦେଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ କାହାର ପ୍ଲାନ୍ ଥିଲା, ଡିଏଫ୍ଙ୍କର ପ୍ଲାନ୍ ଥିଲା ନା ବିଦ୍ୟାଙ୍କର ପ୍ଲାନ୍ ଥିଲା, ପ୍ଲାନ୍ ଥିଲା ନା ମମତା ରାଣୀ ଓଆଇସି ମମତା ରାଣୀ ପଣ୍ଡାଙ୍କର ପ୍ଲାନ୍ ଥିଲା, ଗୋଟେ ଆଉ କାହାର ହାତ ରହିଛି। କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରୁଛି କାହାର ବଡ଼ବଡ଼ିଆଙ୍କର ହାତ ରହିଛି, କାରଣ ଯଦି ଜୀବ କଟା କଥା ସତ ହୋଇଥାଏ ଯାହା ସୌମ୍ୟଙ୍କର ବାପା କହିଛନ୍ତି, ଯଦି ଏଥିରେ ଡିଏଫ୍ କି ବିଦ୍ୟାଭାରତୀ ତ ଆଉ କେହି ସାମିଲ ଥାନ୍ତି, ତାହେଲେ କଥା ବହୁତ ଆଗକୁ ଯିବ। କାରଣ କେମିତି ସାହସ କଲେ ଜୀବ କାଟିବା ପାଇଁ, ଜଣେ 95% ପୋଡ଼ିଯାଇଛି, ତାଙ୍କୁ ଚିକିତ୍ସା କରିବା ବଦଳରେ ତାଙ୍କର ଜୀବ କଟାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଲଜ୍ଜାଜନକ ଘଟଣା ଯଦି ତାଙ୍କର ଜୀବ କଟା ହୋଇଥାଏ ସୌମ୍ୟଙ୍କର। କ୍ରାଇମବ୍ରାଞ୍ଚ ଏ ବିଷୟରେ ଯାଞ୍ଚ ଚଳାଇଛି କାହିଁକି ଜୀବ କଟା ହୋଇଥିଲା କି ନାହିଁ, ନିଶ୍ଚିତ ଭାବରେ ତାର ସୁରାଗ ପାଇବ କି ନାହିଁ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାନାହିଁ। ନିଶ୍ଚିତ ଭାବରେ ଆଗକୁ ତଦନ୍ତ କଲେ ଆଉ ବିଦ୍ୟାଭାରତୀଙ୍କୁ ଜେରା କଲେ ବହୁତ କିଛି ସତ ବାହାରିବ ବୋଲି ଆଶା କରାଯାଉଛି। ତେଣୁ ଆପଣମାନେ କେତେଦୂର ବିଶ୍ୱାସ କରୁଛନ୍ତି ସୌମ୍ୟଙ୍କର ଜୀବ କଟାଯାଇଛି ସତ ନା ମିଛ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତ ଯଦି ଜୀବ କଟାଯାଇଛି ତାହେଲେ ଏଥିରେ କାହାର ପ୍ଲାନ୍, ବିଦ୍ୟାଙ୍କର ନା ଡିଏଫ୍ଙ୍କର ନା ଆଉ କେହି, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।